भजन अन्ताक्षरी भजन अन्ताक्षरी भजन अन्ताक्षरी भजन अन्ताक्षरी भजन अन्ताक्षरी। नमस्कार, ভাবভক্তির পরিসর ভজন অন্তাক্ষরীর এই পবিত্র গণাকে দর্শক বন্ধু বিশ্ব প্রসিদ্ধ রথযাত্রার অপূর্ব পরিবেশ ভিতরে আজি বিশেষ রথ অধ্যায়ক হৃদয়ের সহিত আপনার স্বাগত করুচি। আজ অধ্যায়ের কেউ কলাকার কেউ দলরে বসবে ভাগ্য চিরকুটি মাধ্যমে নির্ধারিত হব। আরে শ্রীচরণ কোণ হল সবু যাক নিয়ে গেল মোরি ভাগ্যের আজ সমস্ত খেলিব দেখা যাও শ্রীচরণ ভাগ্য নেই আজ সমস্ত খেলিবে তম ভাগ্য মোর নবা দরকার নাই। ঠিক আছে, যে যে দল পাইছেন সে দলরে আসন গ্রহণ করে নেওয়া অনুরোধ। দর্শক বন্ধু, উভয় দলর খেলাড়ি আসন গ্রহণ করে নেলে, আরম্ভ করা আজির অধ্যায় রথ বিশেষ অধ্যায় আউ আজি অধ্যায়ের প্রথম পর্যায় মানে অন্তাক্ষরীর পর্যায় অন্ত অক্ষর দায়িত্ব মোর। রথ যা চালি যা চক গড়ি যা রে, রথ যা চালি যা চক গড়ি যা, রথ যা চালি যা চক গড়ি যা রে, রথ যা চালি যা চক গড়ি যা। আমি তো গলু রে জাতকু মজারে বুলিলু জাত, আমি তো গলু রে জাতকু মজারে বুলিলু জাত, বাটে দেখিলু পেটু বৈদ মুন্ডে বুলাই নহাত। রথ যা চালি যা চক গড়ি যা রে, রথ যা চালি যা চক গড়ি যা, রথ যা চালি যা চক গড়ি যা রে, রথ যা চালি যা চক গড়ি যা। রথ বিশেষ অধ্যায় আউ রথ গড়িবা আরম্ভ হয়ে গলা। আম অন্তাক্ষরীর রথ আউ অন্ত অক্ষর বাহারি আসিলা জ, আউ এই জ অক্ষর আজি কি খেলিবে প্রশ্নোত্তর কার্যক্রম এবং হাতটা কাটিকি কার্যক্রম। প্রশ্ন অতি সহজ, শ্রী ব্যাসদেবঙ্ক কৃত শ্রীমদ ভগবত গীতা সমুদায় কেতে অধ্যায়ের রচিত হয়েছে? আরে বা শ্রীচরণ কোণ আগ হাত উঠি দিচ্ছে, কেতে অধ্যায়? সঠিক উত্তর এত বর্ষ পরে শ্রীচরণ গোটা ঠিক উত্তর দিয়েছি, ঠিক একদম ঠিক উত্তর। আজ বি তম ভাগ্য সমস্ত দিয়েছ, দেখা যাও কোণ হয়েছি। জ অক্ষরের রথ ভজন আরম্ভ করবার সময় এবে। জনমিথিলি মু শ্রীকুণ্ডি চাদিন মরন্তি কি বাহুড়ারে, জনমিথিলি মু শ্রীকুণ্ডি চাদিন মরন্তি কি বাহুড়ারে, মরিবা বেড়কু তো রথ দৌড়ি, মরিবা বেড়কু তো রথ দৌড়ি, ধরিথিবি মুহাতরে জনমিথিলি মু শ্রীগুণ্ডি চাদিন মরন্তি কি বাহু ডারে। র অক্ষরের বাজি পৌঁছেছি মধ্যম দল, র অক্ষরের রথ ভজন আরম্ভ করিবার সময় এবে। রথ কহিমু দেবতা দেবতা, রথ কহিমু দেবতা সবুঠি পাইবু কালিয়া দর্শন, সবুঠি দেবতা দেবতা
ସୁନ୍ଦର ଶୈଳହମା ବହୁତ ସୁନ୍ଦର ଭାବରେ ପରିବେଷଣ କଲ। ଆଉ ତ ଅକ୍ଷରରେ ବାଜି ଛାଡ଼ିଦେଲେ ପଞ୍ଚମ ଦଳ, ତ ଅକ୍ଷରରେ ରଥ ଭଜନ ଆରମ୍ଭ କରିବାର ସମୟ। ତ ମୁଁ ଅଛି ମୋ ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ, ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ। ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତୋତେ ଟାଣି ଟାଣି ନେବେ, ମୋତେ ବହି ବହି ନେବେ। ନନ୍ଦୀ ଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି, ଶ୍ରୀଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। ବ ଅକ୍ଷରର ବାଜି ମଧ୍ୟମ ଦଳ, ବ ଅକ୍ଷରରେ ରଥ ଭୋଜନ ଆରମ୍ଭ କରିବାର ସମୟ ଏବେ। ଜ ଅକ୍ଷରର ବାଜି ପହଞ୍ଚିଗଲା ପଞ୍ଚମ ଦଳ, ଜ ଅକ୍ଷରରେ ରଥ ଭୋଜନ ଆରମ୍ଭ କରିବାର ସମୟ ଏବେ। କୋଉଥିରେ କୋଉଥିରେ ପଡିଛି ର? ଆରେ ର ନା ଜ? ଆ ପଚାରୁଛୁ ମତେ କେମିତି ଜାଣିଛି? ଆଣି ତମେ ସବୁବେଳେ ପଚାର ନା କୋଉଥିରେ ପଡିଛି, ମୁଁ ସେଇଆ ଭାବିକି ଟେନସନରେ କୋଉଥିରେ ପଡିଲା ବୋଲି। ସେ ଠିକ ଅଛି, ଗାଓ ଗାଓ ଗାଓ। ଜକା ଆସୁଛି ରେ, ଆସୁଛି ରେ, ମାନେ ମନ ନାହିଁ ନା ତମେ ତ ମନେ ପକେଇବାକୁ ଦବନି, ତମେ କାଇଁ ଗାଉଥିଲ? ଦେଖିଲ ମୁଁ ଫସି ଗଲିରେ ମାନସୀ ଚରଣ ଉଠ। ମୁଁ କ'ଣ ଭୁଲ କଲି? ମୁଁ କାଇଁ ତମେ ତାଙ୍କ ସାଙ୍ଗରେ କାଇଁ ସାଥ ଦଉଥିଲ, ହେଲେ ସିଏ ଏକୁଟିଆ ଯାଇଥାନ୍ତା, ତମେ ଯୋଉ ସାଥ ଦେଲ ସାଥୀ ହେଇ ବର୍ତ୍ତମାନ ପାତାଳୀ କ୍ଷେତ୍ରକୁ ଯିବାକୁ ପଡିବ। ଉଠ, ତୁ ମୋରି ଭାଗ୍ୟରେ ଥିଲୁ, ନିଜେ ବାଣ୍ଟିଛ। ଅକ୍ଷର ପାରି ଆସିବ ମଧ୍ୟମ ଦଳ, ରଥ ଭୋଜନ ଆରମ୍ଭ କରିବାର ସମୟ ଏବେ। ଜୟ ଜୟ ଜଗନ୍ନାଥ ଚଢି ନନ୍ଦୀ ଘୋଷର ଭାଇ ଶୁଣ, ମୋ ଭାଇଟା ପରା ଜମା ତତେ ନେହୁରା ହଉଛି ମୋ ସାଙ୍ଗା, ନହେଲେ ମତେ ଯିବାକୁ ପଡିବ ପ୍ଲିଜ। ଜୟ ଜୟ ଜଗନ୍ନାଥ ଚଢି ନନ୍ଦୀ ଘୋଷରଥ, ଅନ୍ତର୍ଯ୍ୟାମୀ ଅନ୍ତର୍ଗତ ବାରତା ଜାଣ, ଦୁଃଖୀ ଜଣାଇଲେ ଦୁଃଖ କେବେ ହେନୁ ହବିମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମ।
ପ୍ରମାଣ ସେହି ପ୍ରଭୁ ନୁହ କି ତୁମ୍ଭେ ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ ସେହି ପ୍ରଭୁ ନୁହ କି ତୁମ୍ଭେ ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ ଏବେ ବ ଅକ୍ଷର ବାଜି ପଞ୍ଚମ ଦଳ ଦଳ ତ ନୁହେଁ ବର୍ତ୍ତମାନ ଏକାକୀ ସୈନିକ ଭାଇନା ମୁଁ ଗୋଟେ ଅପସନ୍ ନେବି ଆଚ୍ଛା ଅପସନ୍ ଆଚ୍ଛା ଟିକେ ଫାଙ୍କା ଲାଗିଲାଣି ଜାଗା ଗୁଡ଼ା ହଉ ଅପସନ୍ କିଏ ମୁଁ ତଥାପି ଭରସା କରି ଚରଣକୁ ମୁଁ ଡାକୁଛି କି ଭାଗ୍ୟ ଭଲ ଶ୍ରୀ ଚରଣ ଚରଣ ମୋ ଇଜ୍ଜତ ରଖିବୁ ଦେଖ କଣ ହଉଛି କଣ ଭାବୁଛ କି ମତେ ଆଚ୍ଛା ଦେଖାଯାଉ କଣ ପଡିଛି ଇଆଡ଼େ କଣ ଭାବିଛ କି ଏପର୍ଯ୍ୟନ୍ତ କଣ ଅକ୍ଷର ମୁଣ୍ଡରେ ପଶିନି ଠିକ ଅଛି ବାଲି ରଥ ତୋଡ଼ିଛି ମୁଁ ଶରଦ ବାଲିରେ ବାଲି ରଥ ତୋଡ଼ିଛି ମୁଁ ଶରଦ ବାଲିରେ ଗୁଣ୍ଡିଚା ଗୋରୁ ଥରେ ଗୁଣ୍ଡିଚା ଗୋରୁ ଥରେ ବସି ଯା ମୋର ଥରେ କାଳିଆରେ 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 ବାଲିରଥ ତୋଡ଼ିଛି ମୁଁ ଶରଥ ବାଲିରେ ଶ୍ରୀଚରଣ ଆସ କଣ ମତେ କଣ ସ୍ଥାନ ପ୍ରତ୍ୟାବର୍ତ୍ତନ ଠିକ ଅଛି ଆଉ ର ଅକ୍ଷରର ବାଜି ମଧ୍ୟମ ଦଳ ର ଅକ୍ଷରରେ ରଥ ଭଜନ ଆରମ୍ଭ କରିବାର ସମୟ ଏବେ ଅଛି ଆମ ପାଖରେ ଅଛି ହଁ ରଥରେ ଲାଗିଲା ରଥ ତୋଡ଼ି ମୋଠାରେ ମୋଠାରେ ଲାଗିଲା ଜମ ତୋଡ଼ି ରଥରେ ଲାଗିଲା ରଥ ତୋଡ଼ି ମୋଠାରେ ପାସ୍ ହେଇ ଆସିଲା ଏପଟକୁ ପଞ୍ଚମ ଦଳର ଅକ୍ଷରରେ ରଥ ଭଜନ ଦେଖାଯାଉ ରହି ଯା ରେ ନନ୍ଦୀ ଘୋଷ ରହି ଯା ରେ ନନ୍ଦୀ ଘୋଷ କାଳିଆକୁ ନେଇ କୁଆଡ଼େ ଯାଉ ପାଇଲୁନି କି ବା କାହାକୁ ଆଉ କାଳିଆକୁ ନେଇ କୁଆଡ଼େ ଯାଉ ପାଇଲୁନି କି ବା କାହାକୁ ଆଉ ଲକ୍ଷ୍ମୀକୁ କନ୍ଦେଇ ମାଇଲୁ ସେ କଲେ କି ଦୋଷ ରହି ଯା ରେ ନନ୍ଦୀ ଘୋଷ ରହି ଯା ରେ ନନ୍ଦୀ ଘୋଷ ଆଗ ଟିକେ ଟଣାଓଟରା ଚାଲିଲା ତାପରେ ମନେ ପଡିଗଲା ସ ଅକ୍ଷରରେ ବାଜି ପହଞ୍ଚିଗଲା ମଧ୍ୟମ ଦଳ ସ ଅକ୍ଷରରେ ରଥ ଭଜନ ଆରମ୍ଭ କରିବାର ସମୟ ଏବେ ଅଛି ସାର ମୋ ପାଖେ ନାହିଁ ସ
ତମ ଲୋକ କଣ ପାତାଳି କ୍ଷେତ୍ର କାହାର ନୁହେଁ, ସେଟା ପୁରା ନିରପେକ୍ଷ ଜାଗାଟା ସେଠି। ଠିକ ଅଛି ମାନସୀ, ତମେ ଅପସନ୍ସ ରେ ଆସିଲ, ଠିକ ଠାକ ଗାଓ, ଆଉ ମଧ୍ୟମକୁ ଆସ। ଆମର ଗୋଟେ ପୁରୁଣା ଗୀତ ମନେ ପଡୁଛି, ସେ ଗୀତଟି ମୁଁ ଗାଉଛି। ଷୋଳଟି ଚକରେ ନନ୍ଦୀ ଘୋଷ ରଥ ତାଳ ଧ୍ୱଜ ଚକ ଚଉଦ ଭାଇ ତାଳ ଧ୍ୱଜ ଚକ ଚଉଦ ବାରଟି ଚକରେ ଦେବ ଦଳନ ଯେ କିଏ ବା ବୁଝିବ ଏ ଭେଦ ଭାଇ କିଏ ବା ବୁଝିବ ଏ ଭେଦ। ଆସ ପଞ୍ଚମ ଦଳ ଦରେ ରଥ ଭଜନ। ଆମେ ଗୋଟେ କାମ କରିବା, କଣ କହୁନ, ଆମେ ଅପସନ୍ ରେ ଆଣିବା ନାଇଁ କି? ନାଇଁ ଆରେ ଆମେ ସେ ଦଳ ଗୋଟେ ନେଇ ଆସିବା। ହଁ ଶୈଳ, ଠିକ ଅଛି। ତମର ଅପସନ୍ସ ରେ ଶୈଳ ହମ ମହାପାତ୍ର, ଦ ଅକ୍ଷର ଗାଇବାର ଅଛି ତ? ନିଶ୍ଚୟ। ଆଚ୍ଛା ତ ଠିକ ଠାକ ଗାଓ ଏବଂ ପଞ୍ଚମ କୁ ଆସି ଯାଓ, ଦେଖିବା କଣ ହଉଛି। ଦେଖଲୋ ସଙ୍ଗାତ ଦଡ଼ ଚଣ୍ଡି ବିଜି ଜଗନ୍ନାଥ ଦେଖଲୋ ଏବେ ମାନେ ପଞ୍ଚମ ପାର୍ଟି ମଧ୍ୟମରେ, ମଧ୍ୟମ ପାର୍ଟି ଆସିକିରି ପଞ୍ଚମରେ, ଭଲ ହେଇଛି, ସଫଲ ଭଲ ହେଇଛି। ଆଉ ତ ତ ଅକ୍ଷରର ବାଜି ମଧ୍ୟମ ଦଳ, ତମମାନଙ୍କ ଦାୟିତ୍ୱ ରଥ ଭଜନ, ଦେଖିବା। ତ ତୋର ଭାବରେ ବାନ୍ଧି ଦେ ଭାବର ସିଆ, ତୋର ଭାବରେ ବାନ୍ଧି ଦେ ଭାବର ସିଆ, ବଡ଼ ଦାଣ୍ଡେ ଗଡ଼ୁଥିବି ନନ୍ଦୀ ଘୋଷ ଚଢ଼ୁଥିବି, ବଡ଼ ଦାଣ୍ଡେ ଗଡ଼ୁଥିବି ନନ୍ଦୀ ଘୋଷ ଚଢ଼ୁଥିବି, ଯାଇ ତତେ ଜଗା କାଳିଆ ତୋର ଭାବରେ ବାନ୍ଧି ଦେ ଭାବର ସିଆ, ତୋର ଭାବରେ ବାନ୍ଧି ଦେ ଭାବର ସିଆ। ଦର୍ଶକ ବନ୍ଧୁ, ଏହି ସୁନ୍ଦର ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ସପ୍ତ ପର୍ଯ୍ୟାୟ ଏଠି ଉଭୟ ଦଳଙ୍କୁ ମୁଁ କହିରଖେ ଯେ ଗୋଟିଏ ସିନେରୀର ଦୃଶ୍ୟ ଡିସପ୍ଲେ ବୋର୍ଡ଼ରେ ଆସିବ, ମାନେ ପ୍ରାକୃତିକ ପରିବେଶକୁ ନେଇ ଅଙ୍କା ହେଇଥିବା ଏକ ଚିତ୍ର ଡିସପ୍ଲେ ବୋର୍ଡ଼ରେ ଆସିବ। ଆଉ ସେଇ ଚିତ୍ରରେ ଯେଉଁ ଯେଉଁ ଶବ୍ଦ ପାଇବେ ଉଭୟ ଦଳ, ସେହି ଶବ୍ଦରେ ଭଜନ ପରିବେଷଣ କରିବାକୁ ପଡ଼ିବ, ବୁଝିହେଇଗଲା। ମୁଁ ନିର୍ଦ୍ଦେଶକ ମହାଶୟଙ୍କୁ ଅନୁରୋଧ କରିବି ଡିସପ୍ଲେ ବୋର୍ଡ଼ରେ ଆମ ସିନେରୀ ଚିତ୍ରଟି ପକାଯାଉ। ଆସିଗଲା, ଏବେ ଉଭୟଙ୍କ ଆଖି ଆଗରେ ଏ ଦୃଶ୍ୟ, ଏଥିରୁ କିଏ କେଉଁ ଶବ୍ଦ ନେଇପାରିବ, ଚିତ୍ରରେ ଯାହା ଯାହା ବିଷୟବସ୍ତୁ ଅଛି ସେଥିରୁ ଶବ୍ଦ ବାହାର କରିବାକୁ ପଡ଼ିବ। ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ, ତ ପ୍ରଥମେ ପଞ୍ଚମ ଦଳ କେଉଁ ଶବ୍ଦ ରଖିବ ଏଇ ଚିତ୍ରରୁ? ନର୍ତ୍ତକୀ ଘୁଙ୍ଗୁର, ଘୁଙ୍ଗୁର ହବ, ଘୁଙ୍ଗୁର, ଘୁଙ୍ଗୁର ହେଇପାରିବ ନିଶ୍ଚିତ ଭାବରେ, ଦେଖାଯାଉ ଘୁଙ୍ଗୁର। ଘୁଙ୍ଗୁର ବାନ୍ଧିନି ଗଜରା ପିନ୍ଧିନି, ଘୁଙ୍ଗୁର ବାନ୍ଧିନି ଗଜରା ପିନ୍ଧିନି, ବଇଁଶୀ ଡାକିଲା ରାଧା ରାଧା ରାଧା, ହଁ ଡାକେ ରାଧା ଅଧା ଅଧା,
ସେ ରାଧା ଲାଗେ ରାଧା ଅଧା ଅଧା ଘୁଙ୍ଗୁର ବାନ୍ଧିନି ଗଜରା ପିନ୍ଧିନି ଘୁଙ୍ଗୁର ବାନ୍ଧିନି ଗଜରା ପିନ୍ଧିନି ବୈଶୀ ଡାକିଲା ରାଧା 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 ହଁ ଲାଗେ ରାଧା ଅଧା ଅଧା ସେ ରାଧା ଲାଗେ ରାଧା ଅଧା ଅଧା ଘୁଙ୍ଗୁର ଶବ୍ଦ ପାରି ହେଇଗଲା ଘୁଙ୍ଗୁର ନେଇଗଲେ ସିଏ ମଧ୍ୟମ ଦଳ ତମମାନଙ୍କ ପାଳି ନଡ଼ିଆ ପକ୍ଷୀ ତରାଟ ଗଛ ପକ୍ଷୀ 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 ଠିକ ଅଛି ମଧ୍ୟମ ଦଳ ପକ୍ଷୀରେ ଭଜନ ପକ୍ଷୀ ସିନା ଉଡି ଯାଇ ଆକାଶର ଧୂଆକୁ ଫେରି ଆସେ ଡରି ଡରି ବିଜୁଳିର ଛୁଆକୁ ପକ୍ଷୀ ସିନା ଉଡି ଯାଇ ଆକାଶର ଧୂଆକୁ ଫେରି ଆସେ ଡରି ଡରି ବିଜୁଳିର ଛୁଆକୁ ଆଚ୍ଛା ଘୁଙ୍ଗୁର ଆଉ ପକ୍ଷୀ ଏବେ ପଞ୍ଚମ ଦଳ ତମ ମାନଙ୍କ ପାଳି କଣ ଦେଖୁଛ ଶ୍ରୀଚରଣ ହାରମୋନିୟମ ତୁଳସୀ ଅଛି ମୁଁ ତୁଳସୀରେ ଗାଇବି ତୁଳସୀ ତୁଳସୀ ଠିକ ଅଛି ଆଚ୍ଛା ତୁଳସୀ ତମକୁ ଶ୍ରୀଚରଣ ହାରମୋନିୟମ ଦେଖାଗଲା ହାରମୋନିୟମ ଥୁଆ ହେଇଛି ମାଇକ୍ରୋଫୋନ ବି ଅଛି ମାଇକ୍ରୋଫୋନ କହୁନୁ ଠିକ ଅଛି ମଧ୍ୟମ ଦଳ ଏବେ ତମ ମାନଙ୍କ ପାଳି କଣ ଶବ୍ଦ ନବ ଗଭା ନେଇ ହବ ତୋ ଗଭାରୁ ତୟଣ ପଡୁଛି ଝରି ଗଭାରୁ ତୟଣ ପଡୁଛି ଝରି ଲୋ ସୁକୁମାରୀ ଆଇସି ପାହାଚେ ପାଦ ପକଉଥା ଧୀରେ ଧୀରେ ପାଇସି ପାହାଚେ ପାଦ ପକଉଥା ଧୀରେ ଧୀରେ ଦୟଣା ଲୋଭି ସେ ଡାକି ପଠାରି ଦୟଣା ଲୋଭି ସେ ଡାକି ପଠାରି ଲୋ ସୁକୁମାରୀ ପାଇସି ପାହାଚେ ପାଦ ପକଉଥା ଧୀରେ ଧୀରେ ଏବେ ପଞ୍ଚମ ଦଳ ତମେ ମାନେ କଣ ଶବ୍ଦ କଣ ଶ୍ରୀଚରଣ ମୁଁ ଆଉ କଣ ଭାବିଲୁଣି ତା ଭିତରେ ହଁ ମୁଁ ଗୋଟେ ଭାବି ରଖିଛି କଣ ଆଚ୍ଛା ମୁଁ ଭାବୁଛି ମୁଁ କିନ୍ତୁ କହିବିନି ମୁଁ ବର୍ତ୍ତମାନ ଗାଇବି ତମେ ତ ଆସିଲ ବହୁତ ଦିନ ହେଲା ଅନ୍ତାକ୍ଷରେ ରହିଲ ତମେ ଦେଖିବା କହିବ ଏ ଶବ୍ଦ ନାଇଁ ଶବ୍ଦ ସେ ଶବ୍ଦ ଅଛି ଚିତ୍ରରେ ଚିତ୍ରରେ ଅଛି ଚରଣ ଗାଁରେ ତମ ଚରଣେ ଶରଣ ଦବ କି ମତେ ଶାନ୍ତେ ହୋ ଶାନ୍ତେ ଶାନ୍ତେ ହୋ ତମ ଦୁଆରେ ମରଣ ଦବ କି ମତେ ଶାନ୍ତେ ହୋ ଶାନ୍ତେ ଶାନ୍ତେ ହୋ ପାଟ ଫୁଲା ମୁଁ ସେ ପାଟ ଇଟିଏ ପାଟ ଫୁଲି ଏଣେ ତେଣେ ମୁଁ ଥାଏ ଆଚ୍ଛା ମାନେ ପାଦକୁ ଚରଣ ଚରଣ ଭାବେ ଗାଇଲ ତ ଠିକ ଅଛି ନିଜ ନାଁକୁ ପକେଇ ଗାଇଦେଲ ଓକେ ଠିକ ଅଛି ଠିକ ଅଛି ଏବେ ମଧ୍ୟମ ଦଳ ତମ ମାନଙ୍କ ପାଳି ଗଛ ନଡ଼ିଆ ଗଛ ଆକାଶ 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 ଗାଓ ଚାଲ ଗାଓ ଦୁଆରେ ଦୁଆରେ ଆରେ ଆରେ
ଆଚ୍ଛା ଆକାଶ ଶବ୍ଦ ପାରି ହଉ ହେଲା ଏବେ ପଞ୍ଚମ ଦଳ ତମ ମାନଙ୍କ ପାଳି ଶ୍ରୀଚରଣ କଣ ଦେଖୁଛ ସେ ଯୋଉ ବୁଲିଛି ସେଇଟା ଚାନ୍ଦିନୀ ନା ମଣ୍ଡପ ଆକ୍ଚୁଆଲି ବସିଛନ୍ତି ଯୋଉଠି ମଣ୍ଡପ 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 ଚାନ୍ଦିନୀର ଅଛି କଣ କଣ ମାନେ ଅଛି ଅଛି ମଣ୍ଡପ ନା ଚାନ୍ଦିନୀ କଣ ଗାଇବ ମଣ୍ଡପ ମଣ୍ଡପ ଗାଇବ ଠିକ ଅଛି ଗାଓ ଏବେ ମଧ୍ୟମ ଦଳ ତମ ମାନଙ୍କ ପାଳି ଆଉ କଣ ହେଲା ଗଛ ଚୌରା ହଁ ହଁ ଠିକ ଅଛି ଚୌରାରେ ଗାଓ ଦର୍ଶକ ବନ୍ଧୁ ଏଇ ଗୀତ ସହିତ ଆଜି ଅଧ୍ୟାୟର ସପ୍ତ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି ଦର୍ଶକ ବନ୍ଧୁ ଏବେ ଆରମ୍ଭ କରିବା ଧୁନ୍ ଆଉ ତାଳର ପର୍ଯ୍ୟାୟ ମୁଁ ଏଠି ଉଭୟ ଦଳଙ୍କୁ କହି ରଖେ ଯେ ଡିସପ୍ଲେ ବୋର୍ଡ଼ରେ କିବୋର୍ଡ଼ର ନୋଟ୍ସ ଆସିବ ଯେଉଁ ନୋଟ୍ ଆସିବ ସେ ସୁରରେ ଉଭୟ ଦଳଙ୍କୁ ଗାଇବାକୁ ପଡ଼ିବ ଭଜନ ଠିକ୍ ଅଛି ମୁଁ ବର୍ତ୍ତମାନ ନିର୍ଦ୍ଦେଶକ ମହାଶୟଙ୍କୁ ଅନୁରୋଧ କରିବି ଅଧ୍ୟାୟ ଆରମ୍ଭ ହେଉଛି ପଞ୍ଚମ ଦଳ ପଞ୍ଚମ ଦଳଙ୍କ ପାଇଁ କିବୋର୍ଡ଼ରେ କୋଉ ନୋଟ୍ଟି ଆପଣ ଡିସପ୍ଲେ କରୁଛନ୍ତି କରନ୍ତୁ ଏଇଟା ବା ହଁ ହଁ ମୁଁ ଗାଉଛି ଜଗମୋହନରେ ତିକ୍ତା ତିତାଡ଼ ତିକ୍ତା ତିତାଡ଼ ରଖ ଜଗନ୍ନାଥ ଜଗମୋହନରେ ରଖ ଜଗନ୍ନାଥ ମନ୍ଦିର ବେଢ଼ାରେ ରଖ ବାଟ ଅଗଣାରେ ରଖ ଜଗନ୍ନାଥ ଦେଖୁଥିବି କଳା ମୁଖ ମୁଁ ଦେଖୁଥିବି କଳା ମୁଖ ଆଉ ଥରେ ଦେଖୁଥିବି କଳା ମୁଖ ମୁଁ ଦେଖୁଥିବି କଳା ମୁଖ ଆରେ ବାବରେ ବାବରେ ପୁରା ପୁରା ବିଜୟ ରଥ ଉଡ଼ି ଯାଇଛି ଆଜି ଶ୍ରୀଚରଣ ବଢ଼ିଆ ଏବେ ମଧ୍ୟମ ଦଳଙ୍କ ପାଳି ମୁଁ ଅନୁରୋଧ କରିବି ମଧ୍ୟମ ଦଳଙ୍କ ପାଇଁ କିବୋର୍ଡ ନୋଟ୍ସ ହେ ଈଶ୍ୱର ହେ ଈଶ୍ୱର ହେ ଈଶ୍ୱର ହେ ଈଶ୍ୱର ଅଛ ତୁମେ କୋଉଠି କୋଉଠି ଅଛ ତୁମେ କୋଉଠି କୋଉଠି ଖୋଜିଲି କେତେ ମୁଁ ମଠ ମନ୍ଦିରରେ ବୁଝିଲି କେତେ ପଥରରେ ଦେଖା ଦିଅ ତାରେ ଥାଅ ତୁମେ ଯୋଉଠି ଯୋଉଠି ହେ ଈଶ୍ୱର ହେ ଈଶ୍ୱର ଅଛ ତୁମେ କୋଉଠି କୋଉଠି ପାଇଛି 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 ଠିକ ଅଛି ଏବେ ପଞ୍ଚମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ କିବୋର୍ଡ ନୋଟ୍ସ ପ୍ଲିଜ୍ ମାଧବ ହି ନୀଳ ମାଧବ ମାଧବ ହି ନୀଳ ମାଧବ ରାଇ
ପାରି ହେଇ ହେଇ ଚାଲିଛି ଏବେ ମଧ୍ୟମ ଦଳଙ୍କ ପାଳି ଆଉ ମଧ୍ୟମ ଦଳଙ୍କ ପାଇଁ କିବୋର୍ଡ ନୋଟ୍ସ ଡିସପ୍ଲେ ବୋର୍ଡରେ ବାଉଁଶ ଖଣ୍ଡିଏ ମଇଁଷି ହୋଇଲା ରାଧାକୁ ପାଗଳି ଗଲା ବାଉଁଶ ଖଣ୍ଡିଏ ଏବେ ପଞ୍ଚମ ଦଳଙ୍କ ପାଳି ଆଉ ପଞ୍ଚମ ଦଳଙ୍କ ପାଇଁ କିବୋର୍ଡ ନୋଟ୍ସ ଡିସପ୍ଲେ ବୋର୍ଡରେ କଣ ଗୋଟେ ଗୀତ ଅଛି ନା କଣ ଯମୁନା ଘାଟରେ ଲହୁଣୀ ହାଟ ନଟ ତୋରି ନାଟ ଆନନ୍ଦ ମଜାରେ ଅବଡ଼ା ହାଟ ନଟ ତୋରି ନାଟ ସିଙ୍ଗି ଦୁଆରେ କଂସାକ ବାଟ ନନା ଘୋଷେଇ ଜଗିଛି ଭାଟ ମୁଣ୍ଡରେ ବାଜୁଛି ଚାହୁଳି ଛାଟ ନଟ ତୋରି ନାଟ ନଟ ତୋରି ନାଟ ନଟ ତୋରି ନାଟ ଠିକ୍ ଅଛି ଏବେ ମଧ୍ୟମ ଦଳଙ୍କ ପାଳି ଆଉ ମଧ୍ୟମ ଦଳଙ୍କ ପାଇଁ କିବୋର୍ଡ ନୋଟ୍ସ ଡିସପ୍ଲେ ବୋର୍ଡରେ ମେଘରେ ମେଘ ନେଇଯା ତୁ ମୋତେ ଉଡ଼େ ମେଘରେ ମେଘ ନେଇଯା ରେ ମୋତେ ଉଡ଼େ ପତିତ ହେଇଯାଇଛି ଏଇଠି ସରିଯାଇଛି ଆମର ଧୁନ୍ ପର୍ଯ୍ୟାୟ ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ ତାଳ ପର୍ଯ୍ୟାୟରେ ମୁଁ ଉଭୟ ଦଳଙ୍କୁ କହି ରଖେ ଗୋଟିଏ ଗୀତ ଅନେକ ତାଳ ମାନେ ଏକରେ ଅନେକ ଗୋଟିଏ ଗୀତ ମୂଳ ତାଳକୁ ମିଶାଇ ମାଗିବାକୁ ପଡ଼ିବ କେତେ ସଂଖ୍ୟାର ତାଳ ଗାଇବାକୁ ପଡ଼ିବ ଅଧ୍ୟାୟ ଆରମ୍ଭ ହେଉଛି ପଞ୍ଚମ ଦଳ କେତେ ସଂଖ୍ୟାର ତାଳ କେତେ ମାଗୁଛ କେତେ ମାଗୁଛ ଆମର ମୂଳ ତାଳକୁ ମିଶାଇ ଚାରି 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 ପାଞ୍ଚ ଥାଉ ଅପା କହୁନା କ'ଣ ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ ମୋ ପାଇଁ ତେଣୁ କାଳିଆରେ ତୋର ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ ବାସ୍ ବାସ୍ ସାର୍ଙ୍କୁ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ତାଳ ବଦଳେଇ ଦିଅନ୍ତୁ ଦୁଃଖୀ ମଣିଷର ଇଜ୍ଜତ କେତେ ମହତ କେତେ ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ ମୋ ପାଇଁ ତେଣୁ କାଳିଆରେ ତୋର ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ଅହଡ଼ କେତେ ଦର୍ଶନ କେତେ
ଆଉ ଗୋଟେ ତାଳ ପରିବର୍ତ୍ତନ କରନ୍ତୁ, ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି। ठीक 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 हो गला गीत पारि गला। मु राधाकांत सर को अनुरोध करबी आउ गोटे ताल प्रयोग करबा पई। दुखी मणी सारा इज्जत केते ना महत केते मो पाईसीना कालिया रे तोरा दर्शन के देना पहाड़ के ते दर्शन के देना पहाड़ के ते। ପଞ୍ଚମ ସବୁ ତାଳକୁ ଅବଶ୍ୟ କଷ୍ଟ ପାଠ କିନ୍ତୁ ସୁରୁଖୁରୁରେ ପାରି କରିଦେଇଛନ୍ତି ପଞ୍ଚମ ଦଳ, ବହୁତ ବଢ଼ିଆ। ଏବେ ମଧ୍ୟମ ଦଳଙ୍କ ପାଳି ଆଉ ମଧ୍ୟମ ଦଳ ତମେ ମୂଳ ତାଳକୁ ମିଶାଇ କେତୋଟି ତାଳ ମାଗିବ? ସେଇ ଚାରି ଠିକ ଅଛି, ଗୀତ ଆରମ୍ଭ କର। କେଉଁ ନାମ ଧରି ହେଇଗଲା। ଏବେ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ତାଳ ବଦଳେଇ ଦିଅନ୍ତୁ। ମୁଁ ସାର୍ଙ୍କୁ ଅନୁରୋଧ କରିବି ଆଉ ଗୋଟେ ତାଳ ଦିଅନ୍ତୁ। ବାସ ଏମିତି କର ସୁଧାକର, ଟିକେ ଆରାମସେ ଗାଅ, ସେ ଖାଲି ସାର୍ଙ୍କ ଆଡ଼କୁ ପୁରା ନିର୍ନିମେଷ ନୟନରେ ମାନେ ଯେମିତି ବିଲେଇ ମାଛକୁ ଚାହିଁଛି। ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ଆଉ ଗୋଟେ ତାଳ ବଦଳେଇ ଦିଅନ୍ତୁ। ତାଳ ପର୍ଯ୍ୟାୟ ସମସ୍ତଙ୍କର ଅଭିଜ୍ଞତା ଧୀରେ ଧୀରେ ହେଲାଣି, କିନ୍ତୁ ଯେତେବେଳେ ଟିକେ ସହଜ ତାଳ ମାନେ ଦାଦରା କହରବ ଆସୁଛି ପୁରା ବିନ୍ଦାସ ମନ ଖୁସିରେ ପୁରା ବୋଲା ହେଉଛି, ଆଉ ଯେତେବେଳେ ଟିକେ ମାତ୍ରା ଅଲଗା ଏପଟ ସେପଟ ହେଉଛି ମାନେ ରୂପକ ଆସିଯାଉଛି ଝାମତାଳ ଆସିଯାଉଛି, ସେତେବେଳକୁ ପୁରା ଏମିତି ଆଖି ବଡ଼ ବଡ଼ ହେଇ ରାଧାକାନ୍ତ ସାର୍ଙ୍କ ହାତକୁ ସମସ୍ତଙ୍କ ନଜର। ଠିକ ଅଛି ଠିକ ଅଛି, ଏବେ
प्रस्तुत रही जाओ रैपिड राउंड माने द्रुत प्रश्नोत्तर कार्यक्रम पाताली क्षेत्र पूरा बहुत समय हेलाणी खाली पड़ी करी अछि पंचम दल तुम पाखरु अध्याय आरंभ होउछि तुम मानक भाई मोर प्रथम प्रश्न सहज प्रश्न संगे संगे उत्तर दब नंदीघोष रथर अन्य नाम कोन कपिध्वज सुंदर उत्तर सौरभ नायक ही कही परिबे उत्तर एबे मध्यम दल तुम मानक पाखकु आसिबि देव दलन रथर अन्य एक नाम अछि कोन दर्प दलन अरे ठीक अच्छे पंचम दल तुम मान को अति सहज प्रश्न जनाशुना प्रश्न रथयात्रा आम मान ज्ञान किसी ना कि अच्छी सुदर्शन महाप्रभु को रथ रे विराजित हो यात्रा करती सुभद्रा वाह अरे क्या बात है ठीक अच्छे मध्यम दल तुम मान प्रश्न है नंदीघोष रथर सारथी ना कह एकदम ठीक पंचम दल पंचम सौरभ नायक तुम उत्तर दबो ना जदि से नई पारे तुम पाख मुसीपे तालध्वज रथर सारथी ना कह श्रीचरण श्रीचरण कौन एमती रही जा शैल हमा जान पार सौरभ मन पड़नी ठीक उत्तर है मतली तीन जन जाक उठ एवं से जाओ तीन जन जाक पंचम दल खाली कर जगह छाट जगह छाड़ एवं मध्यम दल तुम मान शेष प्रश्न सुभद्रा रथर सारथी ना कह उठरे तीन जन जाक अंजलि जान सुधाकर नाई मानसी चल अर्जुन होचंती सुभद्रा रथर सारथी बारंबार फैमिली फोटो रो फ्रेम भल लगला एत सुंदर कार्यक्रम हो आसला केवल शेष रैपिड राउंड रो गोटे गोटे प्रश्नर उत्तर पाई समस्ते पाताली हो गले दर्शक बंधु मजादार खेल आपण मान सहित भेट हम आगामी एक नुआ अध्याय से पर्यटन आम मान को विदाय दिंतु नमस्कार।